ଜଗା ପ୍ରେମରେ ବନ୍ଧା ରାୟଗଡ଼ା ଜିଲ୍ଲା ଗୁଣୁପୁରର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ଣ୍ଣଚନ୍ଦ୍ର ଜଣେ ଅବସରପ୍ରାପ୍ତ ଶିକ୍ଷକ। 10 ବର୍ଷ ତଳେ ମାରାତ୍ମକ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ବଞ୍ଚିବାର ଆଶା ବି ଛାଡ଼ି ଦେଇଥିଲେ। ଶେଷରେ ପରିବାର ଲୋକେ ତାଙ୍କୁ ଜଗନ୍ନାଥ ଦର୍ଶନ କରାଇବାକୁ ବହୁ କଷ୍ଟରେ ପୁରୀ ନେଇଥିଲେ। ସେଇଠି 22 ପାହାଚ ସ୍ପର୍ଶ କରିବା ମାତ୍ରେ ତାଙ୍କ ଶରୀରର ସମସ୍ତ ଅଚଳ ଅଙ୍ଗ ପ୍ରତ୍ୟଙ୍ଗ ହଠାତ୍ ସଚଳ ହୋଇଯାଇଥିଲା। ସେଇଦିନଠାରୁ ଜଗା ପାଇଁ ସମର୍ପିତ ଏବଂ ଜଗା ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ପୂର୍ଣ୍ଣଚନ୍ଦ୍ର। ନିଜ ଘରେ ମ୍ୟୁଜିୟମଟିଏ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରୁଛନ୍ତି। 2014 ମସିହାରେ ମୋର ହଠାତ୍ ଦେହ ଖରାପ ହେଲା। ପକ୍ଷାଘାତରେ ମୁଁ ପୀଡ଼ିତ ହେଲି। ବହୁ ଚିକିତ୍ସା ସତ୍ତ୍ୱେ ଭଲ ହେଇପାରିନଥିଲି। କିନ୍ତୁ ଜଗନ୍ନାଥଙ୍କୁ ଦେଖିବା, ଟିକେ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତେଣୁ ସେ ସମୟରେ ମୋ ସପରିବାର ସହିତ ପୁରୀ ଯାଇଥିଲୁ। ମୋତେ ବୋହିକି ନେଇଥିଲେ ଷ୍ଟ୍ରେଚରରେ। ସେଇଟା ହଠାତ୍ କ'ଣ ଜଗନ୍ନାଥଙ୍କର ସେ ଅଲୌକିକ, ମୋତେ ଆଜି ସ୍ୱପ୍ନ ଭଳି ଲାଗୁଛି। ସେଇଠୁ ପୁରା ଭଲ ହୋଇଯାଇଥିଲି। ଚାଲି ଚାଲି ମୁଁ ପଳେଇ ଆସିଲି। ବୋହିକି ନେଇଥିଲେ, କିନ୍ତୁ ମୁଁ ଚାଲି ଚାଲି ପଳେଇ ଆସିଲି। ସେଦିନଠୁ ମୋର ଆହୁରି ଭକ୍ତିଭାବ ବଢ଼ିଗଲା। ବଡ଼ ଦାଣ୍ଡକୁ କୁନି ରଥ ଗୋଟେ ଯାଉଛି। ସେ ହାତ ଗୋଡ଼ ଠିକ୍ ହେବାରୁ ସେ ନିଜେ କଲେ, ନିଜେ ବନେଇଲେ ରଥଟା, 10 ଫୁଟିଆ ରଥ ଗୋଟେ। ଆଉ ଠାକୁର ମଧ୍ୟ ନିଜେ ତିଆରି କରିଛନ୍ତି ଦାରୁ ଆଣିକିରି। ନିମ ଦାରୁରେ ତିଆରି ହେଇଛି, ଆମ ଘରେ ଅଛି। ଆଉ ଯେମିତି ଆମର ପୁରୀରେ ପୂଜା ପାଠ ହେଉଛି, ସେଭଳି ପୂଜା ପାଠ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ମ୍ୟୁଜିୟମରେ ମହାପ୍ରଭୁଙ୍କର 60 ପଉଟି ଭୋଗ, ବିଭିନ୍ନ ବେଶ, ବିଭିନ୍ନ ବସ୍ତ୍ର ଆଭୂଷଣ, ନୀତିକାନ୍ତିର ଦୈନିକ ଭୋଗ, ବିଭିନ୍ନ ତୀର୍ଥଜଳ, ପୁରୁଣା ତାଳପତ୍ର ପୋଥି, ବିଭିନ୍ନ ପ୍ରକାର ଶଙ୍ଖ, ରଥଯାତ୍ରା ସମ୍ପର୍କିତ ଓ ତଥ୍ୟ ସମ୍ବଳିତ ବହୁ ପୁସ୍ତକ ମଧ୍ୟ ରହିଛି। ଏଥିସହ ପୁରୁଣା ମୁଦ୍ରା, ଟଙ୍କା, ଚାବି ପ୍ରଭୃତି ସାମଗ୍ରୀ ସଂଗ୍ରହାଳୟର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଛି। ପ୍ରତିଦିନ ଏହି ସଂଗ୍ରହାଳୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକେ ଆସିଥାନ୍ତି। ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଏ ମ୍ୟୁଜିୟମଟି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ଅଜଣା ତଥ୍ୟ ପ୍ରଦାନ କରୁଛି। ଶ୍ରୀଜୀଉଙ୍କ ବିଷୟରେ ବହୁ ଅଜଣା କଥା ଜାଣିପାରୁଛନ୍ତି ଜଗନ୍ନାଥ ପ୍ରେମୀ। ଆମେ ଜଗନ୍ନାଥ ପ୍ରେମୀ ଗୁଣପୁର ସହରରୁ ତାଙ୍କୁ ସାଧୁବାଦ ଦେବୁ। ତାଙ୍କ ସଂଗ୍ରହାଳୟର ଦିନକୁ ଦିନ ଉନ୍ନତି ହେବା ଦରକାର। ସରକାରଙ୍କର ମଧ୍ୟ ଦୃଷ୍ଟି ତାଙ୍କ ଉପରେ ପଡ଼ିବା ଦରକାର। ଯେହେତୁ ଏ ବନବାସୀ କ୍ଷେତ୍ର, ଜଗନ୍ନାଥ ସଂସ୍କୃତି ସହିତ ବନବାସୀମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛନ୍ତି। ସେଇ ସଂଗ୍ରହାଳୟର ଯଦି ବିବୃଦ୍ଧି ଘଟିବ, ଆମ ଅଞ୍ଚଳରେ ଜଗନ୍ନାଥ ଭକ୍ତମାନଙ୍କର ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ପୂରଣ ହେବ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥର ସମର୍ପିତ ହେବା ସହିତ ନିଜ ସଂଗ୍ରହାଳୟରେ ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିର ସମସ୍ତ ସମ୍ବନ୍ଧିତ ତଥ୍ୟଭିତ୍ତିକ ବସ୍ତୁ ରଖିଛନ୍ତି। ଅନେକ ଅଞ୍ଚଳବାସୀ ସେସବୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ ସେ ନିଜକୁ ଆଗକୁ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମମାନଙ୍କୁ ବି ଭାରି ଭଲ ଲାଗୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାକେଶ କୁମାର ପାଢ଼ୀ, ଓଟିଭି।